हेलो फ्रेंड्स, जय जगन्नाथ, राधे राधे। तो चलते आज हूँ सावित्री अमावस्या पे रेडी हवा। मुझे गाधुआ पाधुआ सारी पलि आसी बाहर मंदिर जीवी बोली बहुत भितर ठाकुर पूजा करदे। तो चलते रेडी हवा। झील ये दुष्टामी करुचे मुझे भितर रेडी हो। तो केमिति मो सावित्री पूजा कली कौटिकी जाऊँगी कौन करुँची आपण मैंने वीडियो टी लास्ट जाए देखते जानीपर। तो चलते ଯିବା ଦେଖିବା ମୁଁ କେଉଁଠିକି ଯାଉଛି। ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ମୁଁ ଏମିତି କିଛି ଜଷ୍ଟ ସ୍ଲାଇଟଲି ମେକଅପ୍ ନେଇଥିଲି, ମେକଅପ୍ ତ ନୁହେଁ ଜଷ୍ଟ ଟଚ୍ଅପ୍ ଦେଇଥିଲି। ତ ତା ଭିତରେ ଆମର ଖଜୁରୀଶ୍ୱର ମନ୍ଦିର ପଳେଇଥିଲି, ମା ପାର୍ବତୀଙ୍କ ପାଖରେ ଭୋଗ ଲଗେଇକିରି ପଳେଇ ଆସିଲୁ। ବୋଉ ମୁଁ ଯାଇଥିଲୁ। ତ ଏଠି ଭୋଗ ହେଇଗଲା ଠାକୁରଙ୍କ ପାଖରେ। ଆକ୍ଚୁଆଲି ଏଠି ଗୋଟେ ଦୁର୍ଘଟଣା ହେଇଥିଲା କ'ଣ ନା ଜଣେ ଲେଡ଼ିଜ୍ଙ୍କର ଲୁଗା ପୋଡ଼ି ଯାଇଥିଲା। ତ ତା ଭିତରେ ଆମେ ପୂଜା ସାରିକିରି ପଳେଇ ଆସିଲୁ। ମୁଁ ଏଠି ପୂଜା ହେଇଥିବା ଲୁଗାକୁ ପିନ୍ଧିଦେଲି, ପିନ୍ଧିକି ଶ୍ରୀ ବାବାଙ୍କୁ ବି କଲ୍ କରିକି କଥା ହେଇଗଲି, ତାଙ୍କୁ ବି ନମ କରିଦେଲି। ତା ଭିତରେ ଏଠି ବାବା ନେଇ ଆସିଥିଲେ ପ୍ରସାଦ, ତା ଭିତରେ ଆମେ ଖାଇଦେଲୁ। ଖାଇଦେଇକି ସନ୍ଧ୍ୟାବେଳେ ଟିକେ ଫଟୋ ଉଠେଇଦେଲୁ ଉପରକୁ ଯାଇକି। ତ ଫଟୋ ଉଠେଇ ସାରିଲା ପରେ ସନ୍ଧ୍ୟାବେଳକୁ ଗଲି ମା ମୌନି ମନ୍ଦିର, ତାପରେ ଗୋପାଳଜୀଉ ମନ୍ଦିର। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ଥିଲା ମାଙ୍କର ବେଢ଼ା। ତାପରେ ଆମେ ଚାଲିଗଲୁ ଗୋପାଳଜୀ ମନ୍ଦିର। ଗୋପାଳଜୀ ମନ୍ଦିରରେ ନାତୁଣୀ ଆଈଙ୍କର ନାଟ ଟିକେ ଦେଖନ୍ତୁ। ଏଇଟା ହେଲା ନାମ ମନ୍ଦିର ଦର୍ଶନ ସାରିକି ପ୍ରଭୁ ମାଧବଙ୍କୁ ଦେଖିଦେଲୁ। ଦେଖିକିରି ଆମେ ଘରକୁ ଫେରି ଆସିଲୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କମେଣ୍ଟ କରିବେ ଏବଂ ଆପଣମାନେ କେମିତି ସାବିତ୍ରୀ ଉପବାସରେ କେମିତି କ'ଣ କଲେ ମୋତେ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଆପଣମାନଙ୍କର ସତ୍ୟବାନଙ୍କୁ ପୂଜା କରିଥିବେ। ତ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।